ପିଲାମାନେ ଆଜି ଆମେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା, ଗୋଟିଏ ବୋଧ କଥା ଶୁଣିବା। କାହାଣୀଟିର ନାମ ହେଲା ଧନ୍ୟବାଦର ଯାଦୁଗରୀ। ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ପିତା ନିଜର ଏକମାତ୍ର ପୁତ୍ରକୁ ପାଖକୁ ଡକାଇ ସୁନା ମୋହରରେ ପୂର୍ଣ୍ଣ ଥଳିଟିଏ ଦେଇ କହିଲେ, ପୁଅ, ସାରା ଜୀବନ ପରିଶ୍ରମ କରି ମୁଁ ଏହା ତୋ ପାଇଁ ହିଁ ସଞ୍ଚୟ କରି ରଖିଥିଲି। ଅତି ଆବଶ୍ୟକ ସ୍ଥଳେ ଏହାକୁ କାର୍ଯ୍ୟରେ ଲଗାଇବୁ ଏବଂ ସଦାବେଳେ ପ୍ରୟାସ କରିବୁ ଏହି ଥଳିଟି ଯେପରି ପୁନଃ ଭରିଯିବ। ସେଥିପାଇଁ ମୁଁ ତୋତେ 3ଟି ଯାଦୁଗରୀ ଶବ୍ଦ କହିବି, ଯାହାକୁ ପ୍ରୟୋଗ କଲେ ସୁନା ମୋହର ଥଳିଟି କେବେ ଖାଲି ହେବ ନାହିଁ, ସଦା ଭରି ରହିବ। ପରନ୍ତୁ ବିଧିର ବିଧାନ, ସେହି 3ଟି ଯାଦୁଗରୀ ଶବ୍ଦ କହିବା ପୂର୍ବରୁ ପିତାଙ୍କ ପ୍ରାଣବାୟୁ ଉଡ଼ିଗଲା। ପୁଅ ଆଉ ସେ 3ଟି ଯାଦୁଗରୀ ଶବ୍ଦ ଜାଣିପାରିଲା ନାହିଁ। ପିତାଙ୍କର ମୃତ୍ୟୁଠାରୁ ଅଧିକ ତାକୁ ସେହି 3 ଶବ୍ଦ ଜାଣି ନ ପାରିବାର ଦୁଃଖ ହେଲା। ପିତାଙ୍କ ଦେହାନ୍ତ ପଶ୍ଚାତ୍ ପୁତ୍ର ଯେନ ତେନ ପ୍ରକାରେ ନିଜର ଗୁଜୁରାଣ ମେଣ୍ଟାଇଲା। ଅନେକ ବାର ଅଧିକ ଅଭାବ ଅନଟନ ହେଲେ ସେ ଗୋଟିଏ ଲେଖାଏଁ ସୁନା ମୋହର ବିକ୍ରି କରି କାମ ଚଳାଇ ନିଏ। ଏପରି କିଛି ବର୍ଷ ସୁଖରେ କଟିଗଲା। ଥଳିରେ ମାତ୍ର ଗୋଟିଏ ସୁନା ମୋହର ଥାଏ। ପୁତ୍ର ଭାବିଲା, ବାପା ଦେଇ ଯାଇଥିବା ସବୁ ସୁନା ମୋହର ତ ମୁଁ ଖର୍ଚ୍ଚ କରିଦେଲି, ହେଲେ ବାପା କହିଥିବା କଥା ରଖିପାରିଲି ନାହିଁ। ଥଳିଟିକୁ ପୁନଃ କଦାପି ଭରି ପାରିଲିନି। ଯାହା ବି ହେଉ, ଯେତେ କଷ୍ଟ ପଡ଼ୁ, ଏ ସୁନା ମୋହରଟି ମୁଁ କେବେ ଖର୍ଚ୍ଚ କରିବି ନାହିଁ। ଏହାକୁ ସତ୍କର୍ମରେ ଲଗାଇବି, କିଛି ଦାନ ପୁଣ୍ୟ କର୍ମ କରିବି। ଏହା ଭାବି ସେ ଘରୁ ବାହାରି ଗଲେ। କିଛି ଦୂର ଗଲା ପରେ ସେ ଅତ୍ୟନ୍ତ ଦରିଦ୍ର ଭିକାରୀ ଜଣକୁ ଦେଖିଲେ। ତାଙ୍କ ପ୍ରତି ଦୟାବାନ ହୋଇ ସେ ସେହି ସୁନା ମୋହରଟି ତାଙ୍କୁ ଦାନ କରି କହିଲେ, ଭାଇ, ଏ ସୁନା ମୋହରଟିକୁ ନିଅ। ଏହାକୁ ବିକ୍ରି କରି ସୁଖରେ କାଳାତିପାତ କର। ଭିକାରୀ ଜୀବନରେ କେବେ ସୁନା ମୋହର ଦେଖିନଥିଲା। ହାତରେ ଚକଚକିଆ ସୁନା ମୋହର ଧରି ମଧ୍ୟ ତାର ବିଶ୍ୱାସ ହେଉନଥିଲା। ଖୁସିରେ ତା ଆଖିରୁ ଲୁହ ବୋହି ଆସିଲା। ଉପରକୁ ଚାହିଁ ସେ ଭଗବାନଙ୍କୁ କୃତଜ୍ଞତା ଜଣାଇ କହିଲା, ପ୍ରଭୁ, ତୁମକୁ ଧନ୍ୟବାଦ। ଏ 3ଟି ଶବ୍ଦ କହିବା ମାତ୍ରେ ଯାଦୁ ହୋଇଗଲା। ପୁତ୍ର ଜଣକ ହାତରେ ଥିବା ଖାଲି ଥଳିଟି ପୁନଃ ସୁନା ମୋହରରେ ଭରିଗଲା। ପୁତ୍ର ଜଣକ ବୁଝିଗଲେ, ବାବା ଶେଷ ସମୟରେ ତାଙ୍କୁ କେଉଁ 3ଟି ଯାଦୁଗରୀ ଶବ୍ଦ କହିବାକୁ ଚାହୁଁଥିଲେ। ଏହି ସୁନ୍ଦର ସୃଷ୍ଟି ଆମ ପାଇଁ ସେହି ପାଳନକର୍ତ୍ତା ପ୍ରଭୁ ପରମାତ୍ମାଙ୍କ ଅବଦାନ। ସେହି ରଚୟିତା ହିଁ ଆମ ପାଇଁ ଏପରି ସୁନ୍ଦର ସୃଷ୍ଟି ରଚନା କରିଛନ୍ତି। ତେଣୁ ନିରନ୍ତର ସେହି ପରମ ପିତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବା ଉଚିତ। ସବୁବେଳେ ସେହି 3ଟି ଯାଦୁଗରୀ ଶବ୍ଦ ଅନ୍ତରରୁ ବାହାରିବା ଦରକାର। ଯିଏ ଏହା କହି ଜାଣିଛି, ତାର ଝୁଲାମୁଣି କଦାପି ଖାଲି ରହିବ ନାହିଁ।